ପ୍ରଥମେ କଢ଼େଇ ବସି ଟିକେ ତେଲ ପକାଇବା, ତ ଟିକେ ହଳଦୀ, ଟିକେ ଗରମ ମସଲା ପରେ ପରିବା ଯେତିକି ସବୁ ପକାଇଦେବା। ପରିବାଟା ଟିକେ ଭଲସେ ଆଉଟ ପାଉଟ କରିସାରି ତାପରେ ପୁଣି ହଳଦୀ ଲୁଣ ପକାଇକି ପାଣି ଟିକେ ଦେଇ ସିଝେଇବା। ଟିକେ ସିଝି ସାରିଲା ପରେ ଦେଖିବା ସିଝିଛି କି ନାହିଁ। ସିଝି ସାରିଲା ପରେ ତାକୁ ଗୋଟେ ଜାଗାକୁ ଢାଳିଦେବା। ତାପରେ ତେଲ ଫୁଟଣ ପକାଇବା, ତା ଦେହରେ ହଳଦୀ ଟିକେ ପକାଇକି ଟମାଟୋ ତାକୁ ପକାଇଦେବା। ଟମାଟୋ ଟିକେ ଓଲଟା ପଲଟା କରିସାରିଲା ପରେ ସେଥିରେ ଟିକେ ହଳଦୀ, ଟିକେ ଲୁଣ ପକାଇ ଆଉ ଟିକେ ଆଉଟ ପାଉଟ କରିବା। ସେଥିରେ ଟିକେ ପାଣି ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ସିଝି ସାରିଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ଗରମ ମସଲା, କରି ପାଉଡ଼ର ଆଉ ଚିନି, ସ୍ୱାଦ ପାଇଁ ଟିକେ ଚିନି ପକାଇବା। ଟିକେ ସିଝି ସାରିଲା ପରେ ସେଥିରେ ରଖିଥିବା ସିଝା ତରକାରୀକୁ ଢାଳିଦେବା। ସେଟା ଟିକେ ସିଝି ସାରିଲା ପରେ ତାକୁ ଟିକେ ଭଲସେ ଘାଣ୍ଟି ଦେବା, ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଆଉ ଟିକେ ଗରମ ମସଲା ପକାଇଦେବା। ତ ଆମର ତରକାରୀ ରେଡ଼ି। ଦେଖନ୍ତୁ।